Hello friends, welcome back to my YouTube channel Mumil Education. Friends, ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଅଧ୍ୟାୟ ସେଟ୍, ପ୍ରଥମ ପାଠ ସେଟ୍। ଆମେ ଆଜି ସେଟ୍ର ବେସିକ୍ ନଲେଜ୍ ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ବେସିକ୍ ନଲେଜ୍ ଜାଣିବା, ତାପରେ ଆମେ ବୁକ୍ର ପାଠ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେସିକ୍ ନଲେଜ୍ ଦେଖିବା। ଫ୍ରେଣ୍ଡସ୍, ଆମେ ପ୍ରଥମେ ସେଟ୍ ମାନେ କ'ଣ, ତାର ଡେଫିନେସନ୍ ଆମେ ପ୍ରଥମେ ଜାଣିବା। ଫ୍ରେଣ୍ଡସ୍, ସେଟ୍ ହେଉଛି ଯେକୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ଉଦାହରଣ ହେଲା ଫ୍ରେଣ୍ଡସ୍, ବହି ସେଟ୍, ବାସନ ସେଟ୍, ଚେୟାର ସେଟ୍, କଲମ ସେଟ୍, ଗଣନ ସଂଖ୍ୟା ସେଟ୍, ଏହିପରି ଅନେକ ଗୁଡ଼ିଏ ସେଟ୍ ଅଛି। ଗଣନ ସଂଖ୍ୟା ସେଟ୍ କହିଲେ ଆମେ ଜାଣୁ 1, 2, 3, 4, etcetera, etcetera. Friends, ଏହିପରି ଆମେ ସେଟ୍ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିଥାଉ। ଫ୍ରେଣ୍ଡସ୍, ଜାଣିଲେ ତ ସେଟ୍ର ଡେଫିନେସନ୍, ତା'ର ଉଦାହରଣ। ଫ୍ରେଣ୍ଡସ୍, ଏବେ ନିଜେ ବି ଜାଣିପାରୁଥିବ ଯେ ସେଟ୍ ମାନେ କ'ଣ, ସେଟ୍ର ଉଦାହରଣ। ଏବେ ମାନେ ନିଜେ ବି କରିପାରିବେ, ସେଟ୍ର ଉଦାହରଣ ବା ସେଟ୍ର ଡେଫିନେସନ୍ କହିପାରିବେ। ଏବେ ଦେଖିବା ଫ୍ରେଣ୍ଡସ୍, ଆମେ ସେଟ୍ର ଉପାଦାନ ମାନେ କ'ଣ, ସେଟ୍ର ଉପାଦାନ କାହାକୁ କୁହାଯାଏ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ହୋଇଥାଏ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଏହାର ମାନେ ହେଲା, ଯେପରି ଆମେ ଗଣନ ସଂଖ୍ୟାର set 1, 2, 3, 4, 5, 6 ଯେପରି ଲେଖିଥାଉ, ଏହି ଗଣନ ସଂଖ୍ୟା ସେଟ୍ରେ ଥିବା ବସ୍ତୁ ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ଉପାଦାନ କହିଥାଉ। ସେହିପରି ବାସନ ସେଟ୍ରେ ଥିବା ଗୋଟିଏ ଗୋଟିଏ ବସ୍ତୁକୁ ଆମେ ଉପାଦାନ କହିଥାଉ, କିମ୍ବା କଲମ ସେଟ୍, ବହି ସେଟ୍, ବାସନ ସେଟ୍, ଅନେକ ଗୁଡ଼ିଏ ସେଟ୍ ଅଛି। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ସେଟ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ଫ୍ରେଣ୍ଡସ୍, ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ସସୀମ ସେଟ୍, ସସୀମ ସେଟ୍, ଅନ୍ୟଟି ଅସୀମ ସେଟ୍, ଅସୀମ ସେଟ୍। ଫ୍ରେଣ୍ଡସ୍, ସସୀମ ସେଟ୍ କାହାକୁ କୁହାଯାଏ, ତାର ଡେଫିନେସନ୍ ଦେଖିବା ଆମେ। ସସୀମ ସେଟ୍ର ଡେଫିନେସନ୍ ହେଲା, ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ସେହି ସେଟ୍କୁ ସସୀମ ସେଟ୍ କୁହାଯାଏ। ଫ୍ରେଣ୍ଡସ୍, ଏହାର ମାନେ ହେଲା, ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ମାନେ ସମାପ୍ତ ଘଟିଯାଏ, ତାହାକୁ ଆମେ ସସୀମ ସେଟ୍ କହିଥାଉ। ଏହାର ଉଦାହରଣଟି ହେଲା, ପ୍ରଥମଟି ଇଂରାଜୀ ଭାଷାର ବର୍ଣ୍ଣମାଳା ମାନଙ୍କର ସେଟ୍, ବର୍ଣ୍ଣମାଳା ମାନଙ୍କର ସେଟ୍। ସେଟ୍। ଫ୍ରେଣ୍ଡସ୍, ଇଂରାଜୀ ଭାଷାର ବର୍ଣ୍ଣମାଳା ମାନଙ୍କର ସେଟ୍ ମାନେ ହେଲା, ଯେପରି ଆମେ ଇଂରାଜୀ ଭାଷାର ବର୍ଣ୍ଣମାଳାକୁ ଗଣିଲେ ପରିସମାପ୍ତି ଘଟିଥାଏ, ତେଣୁ ଏହା ଗୋଟିଏ ସସୀମ ସେଟ୍ର ଉଦାହରଣ। ଦ୍ୱିତୀୟଟି ହେଲା ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ସେଟ୍। ଏହାର ମାନେ, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ସେଟ୍ ମାନେ ହେଲା, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ସେଟ୍କୁ ଆମେ ଗଣିଲେ ପରିସମାପ୍ତି ଘଟିଥାଏ। ତେଣୁ ଆମେ ଏହାକୁ ମଧ୍ୟ ସସୀମ ସେଟ୍ର ଉଦାହରଣ ଭାବେ ନେଇଥାଉ। ଯେପରି 1, 1 ଠାରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା, ତାହାକୁ ଗଣିଲେ ପରିସମାପ୍ତି ଘଟିଥାଏ, ତେଣୁ ଆମେ ସସୀମ ସେଟ୍ କହିଥାଉ। ଏବେ ଆମେ ଦେଖିବା ଅସୀମ ସେଟ୍ ମାନେ କ'ଣ। ଅସୀମ ସେଟ୍ର ଡେଫିନେସନ୍ଟି ଲେଖିଦେଉଛି ଫ୍ରେଣ୍ଡସ୍। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ, ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟିଥାଏ, ପରିସମାପ୍ତି ଘଟିନଥାଏ, ପରିସମାପ୍ତି ଘଟିନଥାଏ, ସେଇ ସେଟ୍କୁ ଆମେ ଅସୀମ ସେଟ୍ କହିଥାଉ। ଫ୍ରେଣ୍ଡସ୍, ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟିନଥାଏ, ସେହି ସେଟ୍କୁ ଆମେ ଅସୀମ ସେଟ୍ କହିଥାଉ। ଫ୍ରେଣ୍ଡସ୍, ଯେପରି ଆମେ ସସୀମ ସେଟ୍ ପରିସମାପ୍ତି ଘଟିଥାଏ, ତାହାକୁ ସସୀମ ସେଟ୍ କହିଥାଉ, ତା'ର ସେମ୍ ସେହିପରି ତା'ର ଓଲଟା ଅସୀମ ସେଟ୍ ପରିସମାପ୍ତି ଘଟିନଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଏହାର ଉଦାହରଣ ହେଉଛି ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍। ଫ୍ରେଣ୍ଡସ୍, ଗଣନ ସଂଖ୍ୟାର ସେଟ୍କୁ ଆମେ ଗଣିଲେ 1, 2, 3, 4, ଏହାକୁ ଆମେ କେବେ ହେଲେ ଗଣିପାରିବା ନାହିଁ, ଅସଂଖ୍ୟ ଅସଂଖ୍ୟ। ତେଣୁ ଫ୍ରେଣ୍ଡସ୍, ଗଣନ ସଂଖ୍ୟାକୁ ଆମେ ଅସୀମ ସେଟ୍ ଭାବରେ ନେଇଥାଉ। ଫ୍ରେଣ୍ଡସ୍, ଏହା ଥିଲା ସେଟ୍ ଅଧ୍ୟାୟର ବେସିକ୍ କନସେପ୍ଟ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ କିଛି କ'ଣ ଜାଣିବାର ଥିଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।